ତ ଫାଇନାଲି ବହୁତ ସାରା ମହିଳାଙ୍କ ଆକାଉଣ୍ଟକୁ 14 ତାରିଖ ଠାରୁ 1 ଟଙ୍କା ଲେଖାଏଁ ଆସିବା ଆରମ୍ଭ ହୋଇଯାଇଛି। ଆଜି 15 ତାରିଖ। ଆଜି ବି କିଛି କିଛି ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସୁଛି। ତ ସ୍କ୍ରିନ୍ ଉପରେ ଏ ଯେଉଁ ମେସେଜଟି ଦେଖୁଛନ୍ତି, ଇଏ ଜଣେ ମୋ ବନ୍ଧୁଙ୍କ ସ୍ତ୍ରୀଙ୍କର। ତାଙ୍କ ଆକାଉଣ୍ଟକୁ ବି 1 ଟଙ୍କା ଆସିଛି। ତ ଆଜି 15 ତାରିଖ ଲାଷ୍ଟ। ଆଜି ଭିତରେ ଯାହା ଆକାଉଣ୍ଟକୁ ଏଇ ମେସେଜଟି ଆସିବ 1 ଟଙ୍କା ଆସିଛି ବୋଲି, ସେମାନଙ୍କ ଆକାଉଣ୍ଟକୁ 17 ତାରିଖ ଦିନ ପଇସା ଆସିବ। ଏ ମେସେଜଟି କ'ଣ ପାଇଁ ଆସୁଛି ନା ଗୋଟେ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ଆକାଉଣ୍ଟକୁ ଏ 1 ଟଙ୍କା ଲେଖାଏଁ ଆସୁଛି, 17 ତାରିଖ ଦିନ ଫାଇନାଲ ପୁରା ପକ୍କା 100% ଗ୍ୟାରେଣ୍ଟିର ସହିତ 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିବ। ତ ବହୁତ ସାରା ମହିଳା ଭାବୁଥିବେ, କାଇଁ ଆମର ତ 1 ଟଙ୍କା ଆସିଲାନି ଆମ ବ୍ୟାଙ୍କ ଆକାଉଣ୍ଟକୁ? ଦେଖ, ଏପର୍ଯ୍ୟନ୍ତ ମୁଁ 200 ଲୋକଙ୍କର ପାଖାପାଖି ସୁଭଦ୍ରା ଯୋଜନାରେ ଆବେଦନ କରିଛି। ମାତ୍ର ସେଥିରୁ 20 ଜଣଙ୍କର ଷ୍ଟାଟସ୍ ସକ୍ସେସ୍ ଦେଖାଉଛି। ମାନେ 180 ପାଖାପାଖି ଲୋକଙ୍କର ଷ୍ଟାଟସ୍ ଏବେ ପେଣ୍ଡିଂରେ ପଡ଼ିକି ରହିଛି। ହୁଏତ ସେମାନେ କିଛି ଭୁଲ କରିଦେଇଥିବେ, ମାନେ ତାଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହୋଇନଥିବ ବା ବ୍ୟାଙ୍କରେ କେୱାଇସି କମ୍ପ୍ଲିଟ୍ ହେଇନଥିବ। କେୱାଇସି ଯେମିତି କମ୍ପ୍ଲିଟ୍ ହେଇଯିବ ବା ବ୍ୟାଙ୍କରେ ଯେମିତି ଆଧାର ଲିଙ୍କ ହୋଇଯିବ କମ୍ପ୍ଲିଟ୍, ଅଟୋମେଟିକ୍ ପଇସା ଆସିବ। ତ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ବହୁତ ସାରା ଲୋକ ମୋତେ ଫୋନ୍ କରି କହୁଛନ୍ତି ଯେ କାଇଁ ଆମର ତ ମେସେଜ୍ ଆସିଲାନି ଯେ ବ୍ୟାଙ୍କକୁ ଆମର 1 ଟଙ୍କା ଆସିଛି ବୋଲି, କ'ଣ ଆମର ପଇସା ଆସିବନି? ତ ହୁଏତ ଆମର କିଛି ଭୁଲ ଭାଲ ହୋଇଯାଇଥିବ, ତ ତମେ ଆଉ ଥରେ ଆମର ଆପ୍ଲାଏ କରିଦିଅ। ଦେଖ, ଥରେ ଆବେଦନ କରିସାରିଛ ମାନେ ଆଉ ଆବେଦନ କରିହେବ ନାହିଁ। ତ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତି ଆପଣଙ୍କର ବ୍ୟାଙ୍କରେ କେୱାଇସି ଷ୍ଟାଟସ୍ ସକ୍ସେସ୍ ହେଇଯିବ ବା ଆଧାର ଲିଙ୍କ ହୋଇଯିବ, ଅଟୋମେଟିକ୍ ପଇସା ଆସିଯିବ। ତ ଏପର୍ଯ୍ୟନ୍ତ ମୁଁ 200 ଲୋକଙ୍କର ପାଖାପାଖି ଆବେଦନ କରିସାରିଲିଣି, ହେଲେ ମୋ ନିଜ ପରିବାରରୁ ଜଣଙ୍କର ବି ଆବେଦନ କରିନି। ତ ମୁଁ ଯେମିତି ମୋ ବ୍ୟାଙ୍କରେ ସବୁ ଠିକ୍ଠାକ୍ ହୋଇଯିବ ଆମର, ତ ତେବେ ଯାଇ ତାପରେ ଆପ୍ଲାଏ କରିବି। ତ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ପଇସା ଆସିବ।